ଆମେ ଚାଲି ଚାଲି ଯାଉଛୁ କୁକୁର ଦିଟା ହଉଛି ଲଘୁ କୁକୁର ଲଘୁ କୁକୁର ଆମ ଘର ବଡ଼ କୁକୁର ଯୋଉ ଏବେ ଟିକେ ଟିକେ ପୂର୍ବରୁ ଛାଡ଼ିଦେବୁ ମାନେ ଖାଉ ଖାଉ ବିଶ୍ୱାସ ହଉନି ଟିକେ ମାନେ କରିଦେବ କୁକୁର ସାଙ୍ଗ ଭୋକୁନି ବର୍ତ୍ତମାନ ପଛ କରୁନାହାନ୍ତୁ ଏଇଠି ସାଙ୍ଗ ଠିଆ ହେଇଛି ସାଙ୍ଗ ଠିଆ ହେଇଛି ମୋ ସାଙ୍ଗ ଠିଆ ହେଇଛି ମାନେ ଆମେ ଦି ଜଣ କୁକୁର ନାହିଁ କୁକୁରର ଫିଲିଂ କହିଲି ଯେହେତୁ କୁକୁରର ଫିଲିଂ ଆଉ କି ଫିଲିଂ ଅଛି ଆପଣ କମେଣ୍ଟ କରିବେ ଖାଇବାରେ ବ୍ୟସ୍ତ ଅଛନ୍ତି ଏଇଟା ହେଉଛି ଆମର କଲେଜ ଦେଖନ୍ତୁ ଏଇ ହେଉଛି ଆମର କଲେଜର ପ୍ରାୟଟା ଜାଗା ଏଇଟା ହେଉଛି ଆମର ବାଣୀ ମନ୍ଦିର ଆଉ ବର୍ତ୍ତମାନ ଆମ ଡିପାର୍ଟମେଣ୍ଟ ଆମେ ଯାଉଛୁ ଏଇଟା ହେଉଛି